ଗୋଟେ ସ୍ପେଶାଲ ଆମର ଦେଶୀ ତଡ଼କା ଗୋଟେ ବନେଇବା, ଏଥିରେ ଅଛି ବୁଟ, ମଟର, ସୋୟାବିନର ସେ ଯେଉଁ ମଞ୍ଜି, ମୁଗ, ଦେଶୀ ଚଣା, ଏଠି ଅଦା ଗୋଟେ ଗୋଟେ ପୁରା ଛୋଟ ଛୋଟ କରି କଟା ହେଇଯାଇଛି, ଜିରା ପଞ୍ଚ ଫୁଟଣ, ରସୁଣ ବି ଟିକେ ସ୍ଲାଇସ୍ କରି କଟା ହେଇଯାଇଛି, ବାକି ଏ ଯେଉଁ ଅଦା ରସୁଣ ସେଟା ଛେଚା ହେବ, କଞ୍ଚା ଲଙ୍କା ବି ଦୁଇଟା ବି ଭଲସେ ପୁରା ଫାଇନ୍ କରି କାଟିଦେଇଛି, ଭେସୁଙ୍ଗ ପତ୍ର, ଶୁଖିଲା ଲଙ୍କା, ତେଜପତ୍ର, ଗୋଟାଏ ପିଆଜ, ଗୋଟାଏ ଟମାଟୋ, ଏଇଟାକୁ କିଛି ନାହିଁ, ଖାଲି ଲୁଣ, ହଳଦି ଆଉ ତେଲ ଆଉ ଅଦା ଛେଚା ଟିକେ ଦେଇକି ତାକୁ 20 ମିନିଟ୍ ଖଣ୍ଡେ ତାକୁ ବସେଇଦେବା ପ୍ରେସର୍ରେ, ଗୋଟେ 4 ସିଟି ଯାଏଁ ଦେଇଦେବା, ତାପରେ ଆମର ଫାଇନାଲି ତଡ଼କା କରିଦେବା, ତଡ଼କା ଦେଇଦେବା। କାହିଁକି ଏଇଟା ବନେଇବାର ମୋର ମେନ୍ ମୋଟୋ ହେଉଛି, ଗୋଟେ ଯେମିତି ପଞ୍ଜାବୀ ତଡ଼କା ଅଛି ସେମିତି ଆମେ ଗୋଟେ ଓଡ଼ିଶା ତ ଓଡ଼ିଆ ତଡ଼କା ଗୋଟେ ବନେଇବା, ଟ୍ରାଏ କରିବା, ନିହାତି ଭଲ ଲାଗିବ। ଅଦା ରସୁଣ ଛେଚିଦେବା, ଏ ଯୋଉ ଚଣା ପାଇଁ କଣ କହିଲେ 4 ଘଣ୍ଟା ପୂର୍ବରୁ ତାକୁ ଏମିତି ପାଣିରେ ସୋକ୍ କରିଦେବ, ହେଲା, ତାପରେ ତାକୁ ପ୍ରେସରରେ କରିବା। ହଳଦୀ, ଅଳ୍ପ ଲଙ୍କା ଗୁଣ୍ଡ, ଯୋଉ ଅଦା ରସୁଣ ଛେଚା ହେଇଥିଲା ସେ ଅଦା ରସୁଣ ଛେଚ, ଗୋଟେ ତେଜପତ୍ର ବି ପକେଇଦେବ, ତେଲ ଟିକେ, ପନ୍ଦର 20 ମିନିଟ୍ ପାଇଁ ଆମେ ବସେଇଦେବା ଡାଇରେକ୍ଟ, ତାପରେ 4ଟା ଭଲସେ ସିଝିଲା ପର୍ଯ୍ୟନ୍ତ 4ଟା 5ଟା ସିଝି ଦେଇଦେବ, ଗ୍ୟାସ୍ରେ ବସେଇଦେବା। ଆଉ ଖାଲି ତଡ଼କା ମାରିଦେବା ଆଉ, ସାରେ ରୁହମ ମର ମର କେ ଝିଲି ଏତ ଫଲ ତ ଅଭମ ବସ ଚିନି ତ ଚିନି ତ କିଛି ଆମକୁ ସୂର୍ଯ୍ୟ କିରଣ ଦିଅ, କିଛି ଆମକୁ ରଶ୍ମି ଦିଅ,
ଆମକୁ ଆଉ ଗୋଟେ ସୁଯୋଗ ଦିଅ ବଞ୍ଚିବା ପାଇଁ, ଚାରିଦିନର ଲମ୍ବା ବିଚ୍ଛେଦ, ଲମ୍ବା ବିଚ୍ଛେଦ, ତୋ ବିନା ହୃଦୟ ମୋର ଲାଗେ ନା କୋଉଠି, ତୋ ବିନା ହୃଦୟ ମୋର ଲାଗେ ନା କୋଉଠି, ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ପ୍ରେମ ଚଢ଼େଇର କଣ ଡେଣା, ପ୍ରେମ ଚଢ଼େଇର କଣ ଡେଣା, ଉଡ଼ୁଛି ଅଳପ, ପଡ଼ୁଛି ବେଶୀ। ଏ ଗୀତଟା କ'ଣ ଇଂଲିଶରେ? ଫାଷ୍ଟ ଲଭ୍ସ ଫାଷ୍ଟ ଲେଟର ରାଇଟିଂ ଲେସ୍ ଆଣ୍ଡ ଥିଙ୍କିଂ ମୋର, ଲଭ୍ ବାର୍ଡ ହାଜ୍ ସଫ୍ଟ ୱିଙ୍ଗସ୍, ଲଭ୍ ବାର୍ଡ ହାଜ୍ ସଫ୍ଟ ୱିଙ୍ଗସ୍, ଫ୍ଲାଇଂ ଲେସ୍ ଆଣ୍ଡ ଫଲିଂ ମୋର। ପ୍ରଥମ ପ୍ରେମର ତେଲ ପଡ଼ିଗଲା, ପ୍ରେମ ସେତିକି ଥାଉ। ତାପରେ ସେଥିରେ ପକେଇ ଦବା ଜିରା ଆଉ ପଞ୍ଚ ଫୁଟଣ, ଜିରା ପଞ୍ଚ ଫୁଟଣ ପଡ଼ିଗଲା। ସେଥିରେ ପକେଇ ଦବା ଛୋଟ ଛୋଟ କଟା ହେଇଥିବା ଅଦା, ତା ସହିତ କୁ ରସୁଣ। ତରକାରୀଟା ଯେମିତି ମରା ହେଉଛି ସେମିତି ତରକା ଭଳିଆ, ରେଷ୍ଟୁରାଣ୍ଟରେ ବି ତ ଏମିତି ମରା ହେଉନଥିବ, ମାନେ ମରା ହେଉଥିବ, ଆମେ ସେଇ ଟାଇପ୍ର ମାରିବା ଆଉ। ଶୁଖିଲା ଲଙ୍କା, ତେଜପତ୍ର, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା କଟା ହୋଇଥିବା କଞ୍ଚା ଲଙ୍କା, ବାସ୍ନା ମାନେ ବାସ୍ନା ମାନେ ବାସ୍ନା ମାନେ ବାସ୍ନା ପ୍ରେମରେ ବହୁତ ପାୱାର ଥାଏ। ଜଣେ ଥିଲା ଜୀବନକୁ ନଷ୍ଟ ବନେଇଦେଲା, ଆଉ ଜଣେ ଆସିଲା ବାକ୍ୟକୁ ସ୍ୱର୍ଗ ବନେଇଦେଲା। ବାଦାମ ବାଦାମ କଚା ବାଦାମ, ହଳଦୀ, ଲଙ୍କା, ଅଳ୍ପ ଟିକେ ଗରମ ମସଲା, ଦୁଇଟା ଧନିଆ ଗୁଣ୍ଡ, ତଡ଼କା ମାରିବ ଦେଖନ୍ତୁ ଛିଙ୍କ ରହିଛି ଦେଖନ୍ତ, ଆକ୍ଚୁଆଲ ତଡ଼କାର ସ୍ମେଲ ଆସୁନି। ଗଡ୍ ବ୍ଲେସ୍ ମି। ଦେନ୍ ଫାଇନାଲି
ଦେନ୍ ଏଟାକୁ ପୁରା ପାଣି ମରିଲା ପର୍ଯ୍ୟନ୍ତ ତାକୁ ବସେଇଦେବ। ଏଠି ଲୁଣ ଟିକେ ଟେଷ୍ଟ କରିଦେବ ଖାଲି ଲୁଣ ହେଇଛି କି ନାହିଁ। Oh, nice.